ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ପନିର ତରକାରୀ ଖାଇବା ପାଇଁ। ସେଥିପାଇଁ ମୁଁ ଯାଇକି ମାମାକୁ କହିଲି, ମାମା ଆଜି ପନିର ତରକାରୀ କରେ ଖାଇବା। ମାମା କହିଲେ, ଆରେ ପୁଅ ଆଜି ତ ଗୁରୁବାରେ ପିଆଜ ରସୁଣ ପଡିବନି। ମୁଁ କହିଲି ଠିକ ଅଛି, ପିଆଜ ରସୁଣ ନ ପଡୁ, ତୁ ବିନା ପିଆଜ ରସୁଣରେ ପନିର ଉପରେ ଗୋଟେ ବଢିଆ ଆଇଟମଟେ କରେ। ମାମା କହିଲା ଠିକ ଅଛି, ତାହେଲେ ଚାଲ କରିବା। ମାମା ଫ୍ରିଜ ଫିଟେଇ ଦେଖିଲା ବେଳକୁ ପନିର ନାହିଁ। ମତେ କହିଲା ପୁଅ ଯା ପନିର ଆଣିକି ଆସିବୁ। ସେଥିପାଇଁ ମୁଁ ମାର୍କେଟ ଗଲି, ଫ୍ରେଶ ପନିର ଆଣିକି ଆଇଲି। ତାପରେ ମାମା ଆଉ ଡେରି ନ କରି ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର ଉପରେ ଗୋଟେ ବଢିଆ ଆଇଟମଟିଏ କଲା। ତାହେଲେ ସେ ଆଇଟମ ରେସିପିଟି କଣ ଆସନ୍ତୁ ଦେଖିବା। ତାହେଲେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ମାମା କାଟି ରଖିଥିବା ପନିରକୁ ତେଲରେ ଭଲ ଭାବରେ ଛାଣିଲା। ଆଉ ତାକୁ ଭଲ ଭାବରେ ଛାଣିକି ଗୋଟିଏ ପାତ୍ରରେ କାଢ଼ିକି ରଖିଲା। ସେଇ ପାତ୍ରରେ କିଛି ଲୁଣ ପାଣି ପକାଇକି ରଖିଲା। ତାପରେ ସେଇ ପନିର ପରେ ପୋଟଳ ମଧ୍ୟ ଛାଣିଲା। ତାପରେ ତେଲ ଗରମ କରି ସେଥିରେ ରଖିଥିବା ଯେଉଁ ଗୁଜୁରାତି ଅଳେଇଚ ଏଡ଼ା ସବୁ ପକାଇଲା। ତାପରେ ଯେଉଁ ବାଟିକି ରଖିଥିଲା ଆମର ଟମାଟୋ ସେଇଟା ପକାଇଲା। ଟମାଟୋ ପକାଇ ସାରିଲା ପରେ ଯେଉଁ ଲୁଣ ସ୍ୱାଦ ଅନୁସାରେ ପକାଇଲା, ହଳଦୀ ପକାଇଲା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସବୁ ଯାହା ସବୁ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ପନିର ମସଲା, କରି ମସଲା ସବୁ ପକାଇଲା। ତାପରେ ସବୁ ମସଲାକୁ ପକାଇକି ଟିକେ ଭଲ ଭାବରେ ଏପଟ ସେପଟ କଲା। ଆଉ ମନେ ରଖିବେ ଲାଷ୍ଟକୁ ଯଦି ପନିର ମସଲାଟି ପକାଇବେ ସେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ତାପରେ ଗୋଳେଇ ସାରିଲା ପରେ ମାମା ରଖିଥିବା ବୁଟକୁ ପକାଇଲା। ବୁଟକୁ ସିଏ ପାଣିରେ ବତୁରେଇକି ଦିନେ ପୂର୍ବରୁ ରଖିଥିଲା। ସେ ଆପଣ ମଧ୍ୟ ସେମିତି କଲେ ବୁଟ ସିଝିଯିବ। ତାପରେ ରଖିଥିବା ପୋଟଳ ପକାଇଲା, ପନିର ପକାଇଲା। ତାପରେ ସେଇ ଯେଉଁ ପୋଟଳ ପନିର ରଖିଥିଲା ତାକୁ ଭଲ ଭାବରେ ଗୋଳେଇଲା। କାହିଁକିନା ଭଲ ଭାବରେ ଗୋଳେଇବା ଫଳରେ ଖାଦ୍ୟଟି ଅଧିକ ଟେଷ୍ଟ ଲାଗିବ। ତାପରେ ଘୋଡ଼େଇ ଦେଲା। ତାପରେ ଢାଙ୍କୁଣୀ ବାହାର କରିକି ତାକୁ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିଦେଲା, ଯେମିତିକି ମସଲା ସବୁଆଡ଼େ ଭେଦିଯିବ। ପୁଣି ଘୋଡ଼େଇ ଦେଲା। ତାପରେ ପୁଣି ବାହାର କରିକି ପୁଣି 5 ମିନିଟ୍ ପରେ ରଖିଥିବା ଗରମ ମସଲାକୁ ପକାଇ ଆଉ ଟିକେ ଭଲ ଭାବରେ ଗୋଳେଇକି ପରସି ଦେଲା। ଆମର ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର ଆଉ ସୋଲେ ରେସିପି। ତାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଏମିତି ନଲେଜେବୁଲ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ।